Flexing.
ଯାହା ପଡ଼ିବ ଦରକାର ଯାହା ଫଳରେ କି ଆମେ ତାକୁ ନବା ନବା ବେଳେ ବା ମ୍ୟାଟେରିଆଲ୍ ହେଲ୍ପ କରିବା
लेकिन जो कोई बात नहीं है, जो हम बाहर ऐसे लाइन लगा के आए हैं, पोशन फॉलिंग और स्लीपिंग लिफ्टिंग मशीन है। लिफ्टिंग मशीन में हमें कैसे लोड चाहिए ऐसे
ଯେତିକି ରୋଗଟା କାମ କରୁଛି ଯିବ ସେତିକି କେତେ ଟନ୍ ଓଜନର ଆମେ ଜିନିଷ ନବା ଯାହାଫଳରେ କି ସେଟା ଠିକ ସେ ମାନେ ଆମର ସ୍ୱାଦି ତମ ପ୍ରୋଭାଇଡ୍ କରିପାରିବ ସେଥିରେ ସେତିକି ଏଇଟା ହଉଛି ବୁକ୍ ଲ୍ୟାଟ୍
Wrong position of material.